ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥା ଆକ୍ଚୁଆଲି ସରକାରଙ୍କ ହାତରୁ ଯାଉଛି, ସ୍ଥିତି ସରକାରଙ୍କ ବାହାରକୁ ଯାଉଛି, ତେଣୁ ଆପଣ ଚାହିଁଲେ ଆପଣଙ୍କୁ ବଞ୍ଚେଇ ପାରିବେ, ଆପଣ ନ ଚାହିଁଲେ ସମାଜ ଧ୍ୱଂସ ହୋଇଯିବ। ଏହି ପ୍ରକାର କଥା ବର୍ତ୍ତମାନ ଭାରତ ପାଖରେ ନଥିଲା, ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଯଦି ମୁଁ ପୁରା ରିସେଣ୍ଟ ଡାଟା ଏବେ ଦେଖେଇବି କହିବି, ତ ଏଥିରେ 10,98,762 4 ତାରିଖ ସୁଦ୍ଧା ଆକ୍ରାନ୍ତ, ଏଥିରୁ ମରିଛନ୍ତି କେତେ ଲଗଭଗ 60,000, 69,172, ରିକଭର ବି ହୋଇଛନ୍ତି 2,28,929, ବାକି ଯେତିକି ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଯଦି ଆମେ ଟପ୍ କଣ୍ଟ୍ରି କଥା କହିବା, କେଉଁମାନେ ସବୁଠୁ ଅଧିକ ଆକ୍ରାନ୍ତ, ୟୁଏସ୍ଏ ଅଛି ସବୁଠୁ ଆଗରେ, ଯେଉଁଟାକି 2,77,468, ଇଟାଲୀ ସେକେଣ୍ଡରେ 120,000, ସ୍ପେନ୍ 120,000, ଦେନ୍ ଜର୍ମାନୀ 91,000, ଚାଇନା 81,000। ଗୋଟେ ବଡ଼ କଥା ଆପଣ ଦେଖିପାରୁଥିବେ, ଜର୍ମାନୀ ସବୁବେଳେ ଚାଇନା ତଳେ ରହୁଥିଲା, ବଟ୍ ଏବେ ଚାଇନା ଉପରକୁ ଆସିଛି। ଉପରକୁ ଆସିଛି ମାନେ ଭଲ ନୁହେଁ, ଖରାପ, ଅଧିକ ରୋଗୀ ବଢ଼ିଛନ୍ତି, ଟପ୍ କଣ୍ଟ୍ରି ରହିଗଲେ। ଓକେ, ଯଦି ଭାରତ କଥା କହିବା, 2,567 ଆକ୍ରାନ୍ତ, ସେଥିରୁ 72 ମୃତ। ଓକେ, ଯଦି ଆମେ ଗତକାଲି କଥା କହିବା, 15 ମାନେ କ'ଣ ନା, ଓଡ଼ିଶାରେ ଆକ୍ଚୁଆଲି କାଲି ନୂଆ 15 ରୋଗୀ ବାହାରିଛନ୍ତି, ପ୍ଲସ୍ ଭାରତରେ 15 କାଲି ମରିଛନ୍ତି। ତେଣୁ ଆମେ ଦୁଇଟା କଥାକୁ ଯଦି ଆନାଲିସିସ୍ କରିବା, କମ୍ପେୟାର କରିବା, ତ ଭାରତର ସ୍ଥିତି ଧୀରେ ଧୀରେ ଅଣାୟତ୍ତ ଆଡ଼ିକି ଯାଉଛି, ଆୟତ୍ତ ବାହାରକୁ ଯାଉଛି। ତେଣୁ ସରକାର ତାଙ୍କ ପଦକ୍ଷେପ ଯାହା ବି ଚେଷ୍ଟା କରୁଛନ୍ତି, ତାଲାବନ୍ଦ କିମ୍ବା ଲକ୍ଡାଉନ୍ ପ୍ରୋସେସ୍ରେ ଆପଣମାନଙ୍କୁ ଘରେ ରଖିବା ପାଇଁ, ବଟ୍ ଷ୍ଟିଲ୍ ଆପଣମାନେ ସେଇ ଜିନିଷକୁ କେଉଁଠି ନା କେଉଁଠି ମାନୁନାହାନ୍ତି, ତ ବାହାରେ ଯାଇକି ପୁଣି ସେଇ ଜିନିଷରେ ବୁଲୁଛନ୍ତି। ତେଣୁ ଯଦି ଓଡ଼ିଶା ସରକାର ଆଉ ଭାରତ ସରକାର କଥା କହିବା, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ, ତ 100% ଏମାନେ ଅଲରେଡ଼ି ତାଙ୍କର ପ୍ରାଣପ୍ରାଣୀ ଚେଷ୍ଟା କରିସାରିଲେଣି କି କେମିତି ଭାରତୀୟ ଲୋକମାନଙ୍କୁ ଏହିସବୁ ଯେଉଁ ଦାଉ କିମ୍ବା ବିପଦ ଆଦରେ ରକ୍ଷା କରିବା। ବଟ୍ ଯେପର୍ଯ୍ୟନ୍ତ ଲୋକ ନିଜେ ସଚେତନ ନ ହୋଇଛନ୍ତି କିମ୍ବା ଏଇ ଯେଉଁ ଲକ୍ଡାଉନ୍ ପ୍ରୋସେସ୍କୁ ଯେପର୍ଯ୍ୟନ୍ତ ନ ମାନିଛନ୍ତି, ସେପର୍ଯ୍ୟନ୍ତ ଭାରତ ସରକାର ଏମାନଙ୍କୁ ବଞ୍ଚାଇବା ବଡ଼ କଷ୍ଟକର ପାଠ ହୋଇପାରିବ। ତେଣୁ କେତେଟା ଜିନିଷ ମୁଁ କହିବାକୁ ଚାହିଁବି, ସେଇ ଜିନିଷ ଦୟାକରି ଏ ଜିନିଷ ମାନନ୍ତୁ। ଫାର୍ଷ୍ଟ କଥା ହେଲା, କେତେଟା ଆଦତ ଆପଣଙ୍କୁ ବଦଳିବାକୁ ପଡ଼ିବ, କାହିଁକିନା ସମୟ ଅଲରେଡ଼ି ବଦଳି ସାରିଛି। ଆମେ ଯାହା ମାସେ ଦୁଇ ମାସ ପୂର୍ବରୁ ଭାରତ କିମ୍ବା ଦୁନିଆ ଦେଖୁଥିଲେ, ଆଜି ଆଉ ସେ ଭାରତ କିମ୍ବା ସେ ଦୁନିଆ ନାହିଁ। ତେଣୁ ସେଇଟା ଜଲ୍ଦି ମାନିଯିବାକୁ ପଡ଼ିବ, ଜଲ୍ଦି ମାନିଗଲେ ହିଁ ସମାଜ କିଛିଟା ବଞ୍ଚିପାରିବ, ନହେଲେ ପୁରା ସମାଜ ଧ୍ୱଂସ ଆଡ଼ିକି ଯାଉଛି। ସବୁଠୁ ବଡ଼ କଥା, ବୁଲିବା ଅଭ୍ୟାସ ଛାଡ଼ି ଦିଅନ୍ତୁ। ବହୁତ ଲୋକଙ୍କର ଏ ଆଦତ ଅଛି, କାମ ନଥିଲେ ବି ବାହାରେ ଯାଇକି ବୁଲନ୍ତି, ଗୁଲିଖଟି କରନ୍ତି। ସମୟ ଥିଲା ନିଶ୍ଚିତ କିଛି ଖରାପ, ସରକାର ବି ସେଥିରେ ଆପଣଙ୍କୁ ଅଙ୍କୁଶ ଲଗାଉନଥିଲା, ବଟ୍ ଯଦି ଏବେ କଥା କହିବା, ସେଇ ଜିନିଷରେ ଆପଣ ନିଶ୍ଚିତ ଭାବରେ ବୁଝିଯାଆନ୍ତୁ କି ଏ ଅଭ୍ୟାସ ଛାଡ଼ି ଦିଅନ୍ତୁ। ସେକେଣ୍ଡ କଥା, ଯେଉଁଠି ବି ଯାଉଛନ୍ତି, ଯାହା ସହିତ କଥା ହେଉଛନ୍ତି, 1 ମିଟର ଦୂରତାରେ ନିଶ୍ଚିତ ଭାବରେ ରୁହନ୍ତୁ। ଆଉ ଗୋଟେ କଥା ହେଲା, ବାରମ୍ବାର ହାତ ଧୁଅନ୍ତୁ, ଯୁଆଡ଼େ ବି ଯାଉଛନ୍ତି ଆସିଲା ପରେ ସାନିଟାଇଜେସନ୍ କିମ୍ବା ଆପଣଙ୍କର ହ୍ୟାଣ୍ଡ ସାନିଟାଇଜର, ସାବୁନ, ନର୍ମାଲ ପାଣି ନହେଲେ ଭଲସେ 5 ମିନିଟ୍ ପାଖାପାଖି ହାତ ଧୁଅନ୍ତୁ। ଜ୍ୱର ଥଣ୍ଡା କାଶ ହେଲେ ମାସ୍କ ପିନ୍ଧି ଏକା ଏକା ରୁହନ୍ତୁ ଏବଂ ଡାକ୍ତରଙ୍କୁ ତୁରନ୍ତ ପରାମର୍ଶ କରନ୍ତୁ, କାରଣ ତୁରନ୍ତ ହେଲେ ହିଁ ଆପଣଙ୍କୁ ବଞ୍ଚାଇ ପାରିବେ, ପ୍ଲସ୍ ଆପଣଙ୍କ ପାଖାପାଖି ଯିଏ ବି ଲୋକ ଥିବେ, ତ ତାଙ୍କୁ ରୋଗ ହେଇଛି କି ନାହିଁ ତାଙ୍କ ଦ୍ୱାରା ହିଁ ଜଣାପଡ଼ିଯିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଏକା ଏକା ରୁହନ୍ତୁ ଯଦି ଜ୍ୱର ଥଣ୍ଡା କାଶ କିଛି ରହୁଛି। ଜୀବନ ମୂଲ୍ୟବାନ, ଦୟାକରି ମାନନ୍ତୁ। ୟେସ୍, ଭାରତ ସରକାର ଯେ ଜିନିଷ କହୁଛି, ଓଡ଼ିଶା ସରକାର ସେଇ ଜିନିଷ କହୁଛି, ଆମେ ବି ଆମ ତରଫରୁ, ମିଡ଼ିଆ ହାଉସ୍ ତରଫରୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଆପଣଙ୍କ ଜୀବନ କେମିତି ବଞ୍ଚିଯାଉ, ଦୁନିଆ ପୁଣି ସେମିତି ସୁଧୁରି ଯାଉ ଯେମିତି ପୂର୍ବରୁ ଥିଲା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଏ ଜିନିଷ ମାନନ୍ତୁ। ଓକେ, କାହିଁକିନା ଏଇଟା ହିଁ ଆପଣଙ୍କର ଜୀବନ। ଭିଡ଼ିଓକୁ ଲାଇକ୍ କରନ୍ତୁ ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।